ଦେଖନ୍ତୁ, ପ୍ରଥମ କଥା ହେଉଛି ଗୋଟେ ନ୍ୟାୟିକ ବ୍ୟବସ୍ଥା ବହୁତ ଫ୍ୟାକ୍ଟର ଭେରି କରେ, ଯେଉଁ ଗୋଟେ ଲୋକଙ୍କ ପାଖକୁ ନ୍ୟାୟ ଦେବା ପାଇଁ। ଯଦିଓ ବର୍ତ୍ତମାନ ସ୍ଥିତିରେ ନିଶ୍ଚିତ ଆମେ କହିପାରିବା ଯେ ଜଷ୍ଟିସ ଯଦି ଡୋର୍ ଷ୍ଟେପ୍ କରିକି ବିଭିନ୍ନ ପଞ୍ଚାୟତ ଲେବୁଲରେ ମଧ୍ୟ ନ୍ୟାୟପାଳିକା ଗୋଟେ ଗୋଟେ କୋର୍ଟ ଖୋଲିଦେଇଛନ୍ତି, କୋର୍ଟ ଜାଗାରେ ଜେଏମ୍ଏଫ୍ସି ହଉ ବା ନ୍ୟାୟାଧିକାରୀ କୋର୍ଟ ହଉ ଖୋଲି ଦିଆଯାଇଛି, ଏବଂ ଚେଷ୍ଟା କରାଯାଉଛି ଯେ ନ୍ୟାୟପାଳିକା ଲୋକଙ୍କ ପାଖରେ, ଲୋକଙ୍କ ଘର ପାଖରେ, ଲୋକଙ୍କ ଘର ଦ୍ୱାରରେ ନ୍ୟାୟ ପଠାଇବା ପାଇଁ ଦେବା ପାଇଁ। କିନ୍ତୁ ନ୍ୟାୟ ପାଇବା ପାଇଁ ହେଲେ ନିଶ୍ଚିତ କିଛି ପ୍ରୋସେସ ଅଛି, ସେ ପ୍ରୋସେସ ଅନୁସାରେ ଜଣେ ଲୋକ ନ୍ୟାୟ ପାଇପାରିବ। ଏବଂ ସେ ପ୍ରୋସେସର ଅଂଶଧାର ହିସାବରେ ପ୍ରକୃତ କଥା ହେଉଛି ପୋଲିସ ଯେ ଇନ୍ଭେଷ୍ଟିଗେସନ୍ କରୁଛି ତା'ର ମଧ୍ୟ ଭୂମିକା ଗୁରୁତ୍ୱପୂର୍ଣ୍ଣ। ତାପରେ ଯେତେବେଳେ ପ୍ରୋସିକ୍ୟୁସନ୍ ଯେତେବେଳେ ତାକୁ କୋର୍ଟ ଅଫ୍ ଲ'ରେ ତାକୁ ପ୍ଲେସ୍ କରୁଛି ନ୍ୟାୟ ଦେବା ପାଇଁ ଲୋକଙ୍କୁ, ଭିକ୍ଟିମ୍କୁ, ସେଇଟା ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ। ତାପରେ ସବସିକ୍ୱେଣ୍ଟ ଫାଇନାଲ ପାର୍ଟ ହେଉଛି ମାଜିଷ୍ଟ୍ରେଟ ରୁହନ୍ତୁ ବା ଜଜ୍ ରୁହନ୍ତୁ, ଯିଏକି ଫାଇନାଲ ଜଜ୍ମେଣ୍ଟଟା ଦେଉଛନ୍ତି। ତେଣୁ ଏଇ ଫାର୍ଷ୍ଟ ପ୍ରାୟୋରିଟିକୁ ଆମେ ଦେଖାଯାଉ ଯେ କାହିଁକି ଡେରି ହେଉଛି ବା କାହିଁକି ହେଇପାରୁନି, ପ୍ରକୃତ ଯେ ପୋଲିସ ଯେତେବେଳେ ଇନ୍ଭେଷ୍ଟିଗେସନ୍ କରୁଛି ପ୍ରପର ଇନ୍ଭେଷ୍ଟିଗେସନ୍ କରିପାରୁନାହିଁ, ଇନ୍ଭେଷ୍ଟିଗେସନ୍ କାହିଁ କରିପାରୁନାହିଁ, ପୋଲିସକୁ ଯେଉଁ ବର୍ତ୍ତମାନ ଥାନାରେ ସମସ୍ତେ ବିଜି ରହୁଛନ୍ତି ଲ ଆଣ୍ଡ ଅର୍ଡର ସିଚୁଏସନ୍ ପାଇଁ, କୌଣସି ମନ୍ତ୍ରୀ ବା କୌଣସି ଅନ୍ୟାନ୍ୟ ଭିଆଇପି ଯଦି ଆସିଲେ ତାଙ୍କୁ ସୁରକ୍ଷା ଦେବା ନାଁରେ ମ୍ୟାକ୍ସିମମ୍ ସମୟ ୟୁଟିଲାଇଜ୍ କରାଯାଉଛି, ଯାହାଫଳରେ ତରବରିଆ ଭାବରେ ପ୍ରପର ମାନେ ଲ୍ୟାକ୍ ଅଫ୍ ଏକ୍ସପିରିଏନ୍ସ ବି ହେଉ ବା ଲ୍ୟାକ୍ ଅଫ୍ ନଲେଜ୍ ହେଉ ଚାର୍ଜସିଟ୍ ଦିଆଯାଉଛି, ଏବଂ ତା'ର ଫଳସ୍ୱରୂପ ଯେ ଭିକ୍ଟିମ୍ ସେ ଯେତେବେଳେ କୋର୍ଟ ଅଫ୍ ଲକୁ ଯାଉଛି କୋର୍ଟ ଅଫ୍ ଲରେ ନିଶ୍ଚିତ ନ୍ୟାୟ ପାଇପାରୁନାହିଁ। ଦ୍ୱିତୀୟ କଥା ଯାହା ମୁଁ କହିଲି ଯେ ପ୍ରୋସିକ୍ୟୁସନ୍ ଯେ ରହୁଛି, ପ୍ରୋସିକ୍ୟୁସନ୍ ଯେତେବେଳେ ତାକୁ କୋର୍ଟ ଅଫ୍ରେ ପ୍ରେଜେଣ୍ଟ କରୁଛି ପ୍ରପର୍ଲି ମଧ୍ୟ ପ୍ରେଜେଣ୍ଟ କରିପାରୁନି, ଯେହେତୁ ଚାର୍ଜସିଟ୍ଟାରେ ପ୍ରପର୍ଲି ହେଉନି ବା ପ୍ରପର୍ ଅଭିଯୋଗ ନାହିଁ ବା ଯେଉଁ ଅନୁସାରେ ଇନ୍ଭେଷ୍ଟିଗେସନ୍ କରିବା କଥା, ଇନ୍ଭେଷ୍ଟିଗେସନ୍ ଯେମିତି ମୁଁ ବାରମ୍ବାର କହିଯାଉଛି ଯେ ଇନ୍ଭେଷ୍ଟିଗେସନ୍ରେ ଏଭିଡେନ୍ସଟାକୁ କଲେକ୍ଟ କରିବା କଥା, ନଟ୍ ନାଟ୍ ଟୁ କ୍ରିଏଟ୍, ଏମାନେ କ୍ରିଏଟ୍ କରିଦେଉଛନ୍ତି, ତରବରି ଭାବରେ କ୍ରିଏଟ୍ କରିବା ପାଇଁ ଚାହୁଁଛନ୍ତି, ସମୟ ବି ନାହିଁ ତାଙ୍କ ପାଖରେ, ଏଇପଟେ ପ୍ରପର୍ଲି କୋର୍ଟ ପାଖରେ ଉପସ୍ଥାପନ ହୋଇପାରୁନି, ଯାହାଫଳରେ ଡେଲିଭରି ସିଷ୍ଟମ୍ରେ ଯେତେବେଳେ ଫାଇନାଲ୍ ଜଜ୍ମେଣ୍ଟ ହେଉଛି ସେତେବେଳେ ଲୋକକୁ ନ୍ୟାୟ ମିଳିପାରୁ ନାହିଁ। ଏହି ପର୍ଟିକୁଲାର ଇସ୍ୟୁ ପାଇଁ ବର୍ତ୍ତମାନ ସମୟ ଆସିଲା ଯେ ଯେତେବେଳେ ନିଶ୍ଚିତ ନ୍ୟାୟପାଳିକା ବା ପୋଲିସ ଡିପାର୍ଟମେଣ୍ଟଙ୍କ ଗୋଟେ ସମନ୍ୱୟରେ ନ୍ୟାୟପାଳିକାରେ ଗୋଟେ ପୁରା ଇଣ୍ଟରଫେରେନ୍ସ କରିବା କଥା, ଯେ ବର୍ତ୍ତମାନ ଥାନା ଯେଉଁ ରହୁଛି ଥାନାକୁ ଦିବା କରିଦେବା କଥା, ଲ ଆଣ୍ଡ ଅର୍ଡର ପାଇଁ କିଛି ଅଫିସର ଏବଂ ଇନ୍ଭେଷ୍ଟିଗେସନ୍ ପାଇଁ କିଛି ଅଫିସର ହେବା ଦରକାର, ଯାହାଫଳରେ ଇନ୍ଭେଷ୍ଟିଗେସନ୍ର କ୍ୱାଲିଟେଟିଭ୍ ଇନ୍ଭେଷ୍ଟିଗେସନ୍ ଆସିବ, ଏବଂ ତା'ଫଳରେ ହୁଏତ ପ୍ରପର୍ଲି ଚାର୍ଜସିଟ୍ ହେବ, ପ୍ରପର୍ଲି ଆକ୍ୟୁଜେସନ୍ ହେବ, ପ୍ରପର୍ଲି ଚାର୍ଜସିଟ୍ ଗୋଟେ ହୋଇପାରିବ, ସେଇ ତା ବେସିସ୍ ଉପରେ କମିଶନ ନିଶ୍ଚିତ ହୋଇପାରିବ। ବର୍ତ୍ତମାନ ଯେଉଁ ଅଭିଯୋଗଟା ଆସୁଛି ଯେ ଦଶମ ସ୍ଥାନ ଅଛି, ନିଶ୍ଚିତ ତା ଦଶମ ସ୍ଥାନ ନିଶ୍ଚିତ ଉପରକୁ ଉନ୍ନୀତ ହୋଇପାରିବ, ଏବଂ ତା'ଫଳରେ ଯେଉଁ ଲୋକ ଆଶା ରଖିକି ଆସୁଛି ଯେ ମୋତେ ଜଷ୍ଟିସ୍ ମିଳିବ, ନ୍ୟାୟ ମିଳିବ ବା ଭିକ୍ଟିମ୍କୁ କମ୍ପେନ୍ସେସନ୍ ମିଳିବ, ବା କୌଣସି ଲୋକ ନିଜ ସମୟ ଅନୁସାରେ ବା ଯେଉଁ ସମୟଟା ଦେଉଛନ୍ତି ଯେଉଁ ପର୍ଟିକୁଲାର ପର୍ପସ୍ ପାଇଁ ଆସୁଛନ୍ତି, ତା ନିଶ୍ଚିତ ମାନେ ସମାଧାନ ହୋଇପାରିବ।